ପିଲାମାନେ ଗୋଟେ ନୂଆ ସଂଗଠନ କରିଛୁ, ସେଇଥିପାଇଁ ଆପଣଙ୍କ ପାଖକୁ ଆସିଥିଲୁ। ଜଣାଉଛୁ ଯେ ଆମ ପିଲାମାନେ ନୂଆ ସଂଗଠନ କରିଛୁ, ଯେମିତିକି ଆମର ଶହୀଦ ଦିବସ ହଉଛି, ସବୁ ହଉଛି, ଏଇ ଜିନିଷ ବିଷୟରେ ମାନେ ଆମେ ସମସ୍ତଙ୍କୁ ଅବଗତ କରାଉଛୁ। ଆଉ କମ୍ପାନୀ କ'ଣ ସୁବିଧା ଦଉଛି କ'ଣ ନାହିଁ ସେ ଜିନିଷଟାକୁ ଆମ କମ୍ପାନୀ ପାଖରେ ଆଉ ଥରେ ପହଞ୍ଚାଉଛୁ। ପିଲାମାନେ ପିଲାମାନେ ପହଞ୍ଚିବ ସେଠି କମ୍ପାନୀ ପାଖକୁ। ବୁଢା ମାନଙ୍କ ପାଇଁ କିଛି ବି କରୁନାହିଁ କମ୍ପାନୀ। ବୁଢା ମାନେ ଆଗରୁ ଅର୍ଡର ଥିଲା ନା କିଛି ଥିଲା, ପଚାରିବାର ନାହିଁ, କିଛି ଆମକୁ ସୁବିଧା ମିଳୁନାହିଁ। ବୁଢା ବୁଢୀ ହଉ କି ଯୋଉମାନେ ପିଲାମାନେ ଅଛନ୍ତି ବେକାର ହେଇକି ବୁଲୁଛନ୍ତି, କମ୍ପାନୀ ତାଙ୍କୁ କିଛି ଦଉନାହିଁ। ତ ସେଇଥିପାଇଁ ଆମମାନଙ୍କର ଗୋଟେ ଲଢେଇ। ତ ତମ ବର୍ତ୍ତମାନ ତମକୁ ସବୁ ଜିନିଷ ଦେଇକି ଆସିଲ, କମ୍ପାନୀ ବର୍ତ୍ତମାନ ତମକୁ କ'ଣ ଦଉଛି ସୁବିଧା? ସୁବିଧା କିଛି ନାହିଁ। ସୁବିଧା ଦେଲା ରିଚାର୍ଜ ଦେଲା 3 ଲକ୍ଷ, ଆଉ କିଛି ଏଇନା ତ ଆଉ 3 ଲକ୍ଷ ସରିଯାଇଥିବ ନା ଅଛି? କିଛି ନାହିଁ। ଆଉ ଚଳୁଛ ଫେର କେମିତି? ଆଉ କିଛି ନାହିଁ। ଚଳୁଛ ଫେର କେମିତି? ଚଳୁଛୁ କେମିତି ଆଉ କ'ଣ କରିବା? ଏଇଟା ମାଗିବା ବତା ଆଉ ନ ମାଗିଲେ ଟିକେ ଦଉ, କମ୍ପାନୀକୁ କହିବେ ନା ନାହିଁ? ଆମର ଜାଗା ଜମି ବାଡ଼ି ଥିଲା, ବର୍ତ୍ତମାନ ଆମ ପାଖରେ ସବୁ କିଛି ନାହିଁ। କମ୍ ସେ କମ୍ ଭତ୍ତା କିମ୍ବା ଖାଇବା ପିଇବା ଟିକେ ବ୍ୟବସ୍ଥା କରିବା କଥା ନା ନାହିଁ କମ୍ପାନୀ? ଡାଲି ଦଉଥିଲା, ସବୁ ବନ୍ଦ କରିଦେଲା। ଅନ୍ୟ କଥା ଯାହା ହଉ, ଯିଏ କର୍ମିଆ ହେଲା, ଯିଏ ଚାକିରି କରି ନ ପାରିଲା ତାର ଭତ୍ତାଟା ନିହାତି ମିଳିବ। ଠିକ୍ ଅଛି, ନିୟମ। ତାଙ୍କର ମୂଳ ନାହିଁ, ଖାଲି ଟଙ୍କା କେମିତି ଆସିବ ତାଙ୍କର ମୂଳ ସେଇଟା କରିଥିଲେ। ନହେଲେ ସବୁଟା ସେତେବେଳେ ଯାହା କହିଲେ ଦେଖେଇ ଦେଉଥିଲା, ସେଇଟା ଅର୍ଡର ହେଉଥିଲା। କିନ୍ତୁ ସେଟାକୁ କ'ଣ କହିଲେ ନା, ଯୋଉ ଅର୍ଡରଟା ଏ ଅର୍ଡରଟା କେତେ ନା ବୁଢ଼ାବୁଢ଼ୀକୁ ମାନେ ପଛେ ଭତ୍ତା ଦେବ, ସେଟା ବି କଟେଇ ଦେଲେ। ସେଟା କିଏ ନେଲା? ସେଇ ପାର୍ଟି ଖାଇଲେ। ଏଇଟା ସବୁ ଏଇ ଅଚଳ ଲୋକର ସବୁ ଯେତିକି ପାଇବାର ଥିଲା ସେଇଟା ସବୁ ପାର୍ଟି ଦିନେ ଖାଇକି ସବୁ ହଜେଇ ଦେଲେ। ତ ବର୍ତ୍ତମାନ ଆଉ ଚିନ୍ତା ଦେଉଛି କି? ବର୍ତ୍ତମାନ ଆମ କମ୍ପାନୀକୁ ସେଇଟା କହିବା ନା କହିବା ନାହିଁ? କହିବା ନା କହିଲେ ଆଉ ସେଇଥିପାଇଁ ଆମ ପିଲାମାନେ ବାହାରେ ଯୋଉମାନେ କିଛି କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି, ସେଟା ନେଇକି ଆମେ କଲେକ୍ଟର କି ଆମ ରେଡିଓ ହଉ ସମସ୍ତଙ୍କୁ କହିଛୁ ଯେ କମ୍ପାନୀ ସହିତ କଥା ହେଇକି, ସେଟା ତ ସେମିତି ଖାଲି କହିଦେଲେ ହବନି, ତାଙ୍କୁ ଯାଇକି କମ୍ପାନୀ ପାଖକୁ ଯାଇକି ଏ ଜିନିଷଟାକୁ ଆମେ ଆଲୋଚନା କରିବୁ ବୋଲି ପିଲାମାନେ ଗୋଟେ ନୂଆ ସଂଗଠନ କରିଛୁ। ଖାଲି ଏତିକି କହିବୁ। ଆଉ ଶୀତ ଦିନ ହିସାବରେ ଆମେ ପିଲାମାନେ ଗୋଟେ ହଉଛି ଗୋଟେ ଆଲୋଚନା ପିଲାମାନେ ଶୀତ ଦିନ ହିସାବରେ